ଯୋଗାଣରୁ ବଞ୍ଚିତ ଗ୍ରାମବାସୀ ବିଡିଓଙ୍କ ଦ୍ୱାରସ୍ଥ। ତରଭା ବ୍ଲକ ବଡ଼ କଦଲିପାଲି ଗ୍ରାମର ଲୋକେ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ରହିଥିବାରୁ ସ୍ଥାନୀୟ ବିଡିଓ ବିନୟ କୁମାର ପଟେଲଙ୍କୁ ଭେଟିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ ତାଙ୍କ ଗ୍ରାମରେ RWSS ବିଭାଗ ଦ୍ୱାରା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଦୀର୍ଘ 4 ମାସ ହେଲା ବନ୍ଦ ରହିଛି, ଫଳରେ ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ସେ ଅଲଟା ଦୁର୍ବ୍ୟବହାର କରୁଥିବା ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ବିଡିଓଙ୍କ କକ୍ଷରେ ତଳେ ବସି ଅଭିଯୋଗ ବଖାଣୁଥିବା ବେଳେ ବିଡିଓ ବିନୟ କୁମାର ପଟେଲ ନମ୍ରତାର ସହ ସେମାନଙ୍କୁ ଚେୟାରରେ ବସିବାକୁ ଅନୁରୋଧ କରିଥିଲେ। ରାମନାରାୟଣ ବେଜ ଲୋକଙ୍କ ଅସୁବିଧାକୁ ଆଉ କେତେ ଦିନ ଅଣଦେଖା କରାଯିବ ତାହାକୁ ନେଇ ପ୍ରଶ୍ନ କରିଥିଲେ। ଶ୍ରୀ ପଟେଲ ଲିଖିତ ଅଭିଯୋଗ ପାଇବା ସହ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିପରି ଏହାର ଶୀଘ୍ର ସମାଧାନ ହେବ ଏ ନେଇ ଚେଷ୍ଟା କରାଯିବ ବୋଲି କହିଥିଲେ। RWSS କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଉକ୍ତ ଗ୍ରାମ ଦେଇ ପୂର୍ତ୍ତ ବିଭାଗର ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ପାଇପ୍ଲାଇନ୍ ଅଚଳ ହୋଇପଡିଛି ବୋଲି ପ୍ରକାଶ କରିଥିଲେ। ଉଭୟ RWSS ଏବଂ PWD ବିଭାଗର ସମନ୍ୱୟ ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ, ଯାହାକୁ ନେଇ ଏବେ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇପଡିଛି ଏବଂ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ BTV ଓଡ଼ିଆ।